উত্তরপ্রদেশ পুলিশ মাফিয়াঙ্ক উপরে ওড়িশারে পুলিশ পক্ষরু আরম্ভ হয়েছে বুলডোজর কার্যানুষ্ঠান। বলাঙ্গীরে দেখিবাকু মিলছে এইভাবে দৃশ্য। ক্লিন କ୍ରିମିନାଲ ମିଶନ ଜରିଆରେ ବହୁ ଚର୍ଚ୍ଚିତ ଜମି ମାଫିଆ ତଥା ଅପରାଧୀ ଶ୍ରୀକାନ୍ତ କୁମ୍ଭାର ଓରଫ ଟିମନର ଗୋଡ଼ ଭାଙ୍ଗିଛି ବଲାଙ୍ଗୀର ପୋଲିସ। ପଥର ଚେପାରେ ଥିବା ଟିମନର କାର୍ଯ୍ୟାଳୟ ସମେତ ଲର୍କିପାଲି ସ୍ଥିତ ବାସଗୃହକୁ ଜେସିବି ଲଗାଇ ମାଟିରେ ମିଶାଇ ଦିଆଯାଇଛି। ବେଆଇନ ଜମି କାରବାରରେ ବାରମ୍ବାର ଜେଲ ଯାଇଥିବା ଟିମନକୁ ପୁଣି ଥରେ ଗିରଫ କରାଯିବା ପରେ ବଲାଙ୍ଗୀର ଟାଉନ ପୋଲିସ ଏଭଳି ପଦକ୍ଷେପ ନେଇଛି। ସରକାରୀ ଜମିକୁ ଅକ୍ତିଆର କରି ନିଜ ଅପରାଧ ସାମ୍ରାଜ୍ୟ ଚଳାଇଥିବା ଅଭିଯୋଗ ଥିବାରୁ ବଲାଙ୍ଗୀର ପୋଲିସ ଚରମ ପଦକ୍ଷେପ ନେଇଥିବା କୁହାଯାଉଛି। ଏସ୍ପି ନୀତିନ କୁଶଲଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କ ସହ ଏସ୍ଡିପିଓ ତୋଫାନ ନାଗ, ଟାଉନ ଥାନା ଆଇଇସି ବିଶ୍ୱଜିତ ମନବତ, ଇନ୍ସପେକ୍ଟର କେ ପ୍ରିୟଙ୍କା ରାଉତରାୟ, ପୋଲିସ ଫୋର୍ସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଟିମନ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଲର୍କିପାଲିରେ ଟିମନ ବାସଗୃହ ଭାଙ୍ଗିବା ସମୟରେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲେ ମଧ୍ୟ ଦେଖାଦେଇଥିବା ପ୍ରଶାସନ ପକ୍ଷରୁ ଏହାକୁ ଦମନ କରାଯାଇଥିଲା। ଦେଖନ୍ତୁ, ଯେଉଁ କ୍ରମରେ ବଲାଙ୍ଗୀରରେ ଆମେ ସହରରେ ଆରମ୍ଭ କରିଥିଲୁ ଯେ ଯେଉଁମାନେ ଅବୈଧ ସରକାରୀ ଜାଗାମାନଙ୍କରେ କବ୍ଜା କରିକିରି ବେନିୟମ କାର୍ଯ୍ୟକଳାପ ଲିପ୍ତ ଥିଲେ, ପର୍ଟିକୁଲାର୍ଲି ଯେଉଁମାନେ ଆଣ୍ଟି ସୋସିଆଲ ଥିଲେ ଏବଂ ହିଷ୍ଟ୍ରିସିଟର୍ସ ଥିଲେ, ସେମାନଙ୍କ ଏଗେନ୍ଷ୍ଟରେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ପୋଲିସ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମମାନଙ୍କୁ ବି ପ୍ରଶାସନର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଆମମାନେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କୁ ଜବରଦଖଲ ଉଚ୍ଛେଦ କରିବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେହି କ୍ରମରେ ଆଜି ଏଠି ଟିମନ ର ଯେଉଁ ଘର ବାସଗୃହ ରହିଛି ଲାଲଚିପ୍ରାଏ ଲକ୍ଷ୍ମୀପାଲିରେ ଏବଂ ପଥର ଚେପାରେ ତାଙ୍କର ଯେଉଁ ଅଫିସ୍ ରହିଛି, ସେ ଦୁଇଟା ଯାକ ଜାଗାରେ ଆଜି ମାନେ ତା'ର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛନ୍ତି ଏବଂ ଆମେ ତାଙ୍କୁ ଆଗୁଆ ନୋଟିସ୍ ନୋଟିସ୍ ଦିଆଯାଇଥିଲା ଏବଂ ତାଙ୍କୁ ସେମାନେ ବି ଘର ଏଠି ଖାଲି କରୁଛନ୍ତି ଏବଂ ଆମେ ତାକୁ ଆଜି ଉଚ୍ଛେଦ କରୁଛୁ ଜବରଦଖଲ। ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଦିନ ତ ସେମାନେ କବ୍ଜା କରି ରଖିଥିଲେ, କିନ୍ତୁ ଯେହେତୁ ଯୋଗ୍ୟ ଏବଂ ଅଯୋଗ୍ୟ ଏବଂ କିଛି ବର୍ଷ ଧରିକି ଯେମାନେ ଯେଉଁମାନେ ଅନୈତିକର କାର୍ଯ୍ୟକଳାପ ଲିପ୍ତ ହେଲେ, ଯେଉଁମାନେ ପୋଲିସ ପ୍ରଶାସନ ନଜରକୁ ଆସିଲେ, ଯେଉଁମାନେ ଜମି ମାଫିଆ ଲିପ୍ତ ହେଲେ ଏବଂ ଇଭିନ୍ ସରକାରୀ ଜାଗାରେ ବି ସେମାନେ କବ୍ଜା କରିକି ସରକାରୀ ଜାଗାର ଉଲ୍ଲଂଘନ କରାଉଥିଲେ, ତେଣୁ ଏ ଧରଣର ବିଭିନ୍ନ ପ୍ରକାର ବିଭିନ୍ନ ସଂକ୍ରାନ୍ତୀୟ କାର୍ଯ୍ୟକଳାପ ନଜରକୁ ଆସିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ପୋଲିସ ତରଫରୁ ହୋଇଛି, ତାପରେ ଆମେ ଏଇଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଏଇଟା ମୁଁ କହୁଛି ଯେ ଗୋଟେ ମାନେ ସରକାରୀ ବିଧି ବ୍ୟବସ୍ଥାକୁ ଗୋଟେ ଚ୍ୟାଲେଞ୍ଜ କରିଥିଲା ଭଳିଆ ଏତେ ସମ୍ଭ୍ରାନ୍ତ ଭାବରେ ଘର ତିଆରି କରି, ସରକାରୀ ଜାଗାରେ ଘର ତିଆରି କରି ଏଠି ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ଏଭଳି ସମସ୍ତ ବ୍ୟକ୍ତିଙ୍କୁ ଏଭଳିଆ ଦଣ୍ଡ ମିଳିବା ଦରକାର, ଯେଉଁମାନେ ସରକାରୀ ବ୍ୟବସ୍ଥାକୁ ବିଧି ବ୍ୟବସ୍ଥାକୁ ନ ମାନିକରି ଏଭଳିଆ କାର୍ଯ୍ୟକଳାପ ଲିପ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଶାସ୍ତି ହେବା ଦରକାର। ନିଶ୍ଚିତ ରୂପେ ସାମ୍ରାଜ୍ୟ ତ ଥିଲା, ଘର ଆପଣମାନେ ବି ଦେଖୁଥିବେ ଏକଭଳି ଭାବରେ ସମ୍ଭ୍ରାନ୍ତ ଭାବରେ ସେ ଜୀବନଯାପନ ଏଠି କରୁଥିଲେ, ତେଣୁ ତାକୁ ଜବରଦଖଲ ଯେଉଁ ନିଷ୍ପତ୍ତି ନିଆ ହୋଇଛି ନିଶ୍ଚିତ ଭାବରେ ଏଇଭଳିଆ ଆଗକୁ ବି ଜାରି ରହିବ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ। ଟିଟିଲାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।